ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଅବହେଳିତ ହୋଇ ପଡ଼ି ରହିଛି ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲା। ନା ଅଛି ରେଳପଥ, ନା ଅଛି ଇସ୍ପାତ କାରଖାନା, ଶିକ୍ଷିତ ବେକାରୀମାନେ ବୁଲୁଛନ୍ତି। ୟାକୁ ନେଇ ଅଣ୍ଟା ଭିଡ଼ିଛି ମା ଧନେ ସେବା ସଂଘ। ଚାରି ଦଫା ଦାବି ନେଇ ନବୀନ ନିବାସରେ ଦେବେ ସ୍ମାରକପତ୍ର। ଆମ ପାଖରେ ଅଛନ୍ତି ମା ଧନେ ସେବା ସଂଘର ସଭାପତି, ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଯେଉଁ କେନ୍ଦୁଝର ଜିଲ୍ଲା ପାଇଁ ଆଜି ଯେଉଁ ପଦଯାତ୍ରା କରୁଛନ୍ତି, କ'ଣ ଲକ୍ଷ୍ୟ ରହିଛି, କ'ଣ ଦାବି ରହିଛି? ଆଜି କେନ୍ଦୁଝର ଜିଲ୍ଲାର ସମସ୍ୟା ଏଭଳି କହିଲେ କୁଳ କୁଟୁମ୍ବକୁ ଲାଜ, ନ କହିଲେ କୁଳ ଭାସି ଯାଉଛି। କେନ୍ଦୁଝର ଜିଲ୍ଲାରେ ପ୍ରାକୃତିକ ସମ୍ପଦରେ ଭରପୁର, କିନ୍ତୁ ସ୍ୱାଧୀନତାର 75 ବର୍ଷ ହୋଇଯାଇଥିଲେ ମଧ୍ୟ କେନ୍ଦୁଝର ଜିଲ୍ଲାରେ କୌଣସି କ୍ଷେତ୍ରରେ ଆଜି ବିକାଶ ଘଟିନାହିଁ। 75 ବର୍ଷ ଭିତରେ ସରକାର ପରେ ସରକାର ବଦଳିଛନ୍ତି। ଆଜି କେନ୍ଦୁଝର ଜିଲ୍ଲାରେ ଇସ୍ପାତ କାରଖାନା ନାହିଁ। କେନ୍ଦୁଝର ଜିଲ୍ଲାର ହୃତ୍ପିଣ୍ଡ କୁହାଉଥିବା ଆନନ୍ଦପୁର ଏବଂ ଚମ୍ପାକୁ ରେଳପଥ ସଂଯୋଗ ହୋଇନି। କେନ୍ଦୁଝର ଜିଲ୍ଲାର ଲାଇଫ୍ ଲାଇନ୍ 20 ଜାତୀୟ ରାଜପଥ ଆଜି ଅବହେଳିତ ଭାବରେ ପଡ଼ିଛି। ବେଲବାଳି ସେତୁ ହୋଇନି, କିନ୍ତୁ 3 ହେଲା ଟୋଲ ଆଦାୟ ଚାଲିଛି। ଇଏ କେଉଁ ସରକାର, ଗଣତନ୍ତ୍ର ରାଷ୍ଟ୍ରର କଥା? ଏବଂ ଦୁଃଖର ବିଷୟ, କେନ୍ଦୁଝର ଜିଲ୍ଲାର ଅମ୍ବାଡ଼ିସି ପାଣ୍ଠି 16,526 କୋଟି ଟଙ୍କା ସରକାର କରୋନାରେ ଋଣ ନେଇକି ପୁରୀ ଭୁବନେଶ୍ୱର କଟକରେ ଖର୍ଚ୍ଚ କରୁଛନ୍ତି। ଆଜି କେନ୍ଦୁଝର ଜିଲ୍ଲାର ବିକାଶ ଅବହେଳିତ ହୋଇଛି। କେନ୍ଦୁଝର ଜିଲ୍ଲାର ଯେଉଁ 16,526 କୋଟି ଟଙ୍କା ସରକାର ତୁରନ୍ତ ଫେରସ୍ତ କରି ଜିଲ୍ଲାର ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରକୁ ରେଳ ଲାଇନ୍ ସଂଯୋଗ କରନ୍ତୁ। କ'ଣ କହିବେ ଯେଉଁ ଯାତ୍ରା କେତେ ଦିନ ରହିବ, କେଉଁଠି ଏଇ ଯେଉଁ ଯାତ୍ରା? ଆଜି ଆନନ୍ଦପୁର ମା ଧନେଇ ପୀଠରୁ ପଦଯାତ୍ରା ବାହାରି 8 ଦିନ ନବୀନ ନିବାସରେ ଓଡ଼ିଶାର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବ। ଆମ ପାଖରେ ଆଉ ଜଣେ ଅଛନ୍ତି, ସାମିଲ ହେଇଛନ୍ତି ସ୍ୱେଚ୍ଛାସେବୀ ସଂଗଠନ। କ'ଣ କହିବେ ଯେଉଁ ପଦଯାତ୍ରାରେ ସାମିଲ ହେଇଛନ୍ତି, କ'ଣ ରହିଛି ଲକ୍ଷ୍ୟ? ଆମର ଯେଉଁ 4 ଦାବି ରହିଛି, ମୁଖ୍ୟତଃ କେନ୍ଦୁଝର ଜିଲ୍ଲାର ଯେଉଁ ଅବହେଳିତ ରଖାଯାଇଛି, ମୁଖ୍ୟତଃ କେନ୍ଦୁଝର ଜିଲ୍ଲାରେ ଏକ ବୃହତ ଇସ୍ପାତ କାରଖାନା ପ୍ରତିଷ୍ଠା ଆମର ଦାବି। ତା ସହିତ କେନ୍ଦୁଝର ଜିଲ୍ଲାର ଯେଉଁ 20 ଜାତୀୟ ରାଜପଥ କୁହାଯାଇଛି, ଯେଉଁ ଅସମ୍ପୂର୍ଣ୍ଣ ହୋଇଛି, ଯେଉଁ ବେଲବାହାଳି ସେତୁ ସହିତ ସମ୍ପୂର୍ଣ୍ଣ ହୋଇକି ପୁରା ରାସ୍ତା ମରାମତି ହେବୁ। ଆଉ ତୃତୀୟ ରହୁଛି ଆମର କେନ୍ଦୁଝର ଜିଲ୍ଲାର 2 ସବ୍ଡିଭିଜନ୍ ଯେଉଁ ରେଳପଥ ସଂଯୋଗ ଦାବି, ସେଇଟା ଆମର ଯେଉଁ ଚତୁର୍ଥ ରହୁଛି ଆମର ଓମ୍ବାଡ଼ିସ୍ ପକ୍ଷରୁ ଯେଉଁ 16,526 କୋଟି ଟଙ୍କା ସରକାର ଋଣ ହୋଇଛି, ତୁରନ୍ତ ଫେରସ୍ତ କରୁ। ସେ ଫେରସ୍ତ ସହିତ କେନ୍ଦୁଝର ଜିଲ୍ଲାର ବିକାଶ କାମରେ ସେ ପଇସାକୁ ବିନିଯୋଗ କରାଯାଉ। ନିହାତି ଭାବରେ ଶୁଣୁଥିଲେ, ଯେହେତୁ କେନ୍ଦୁଝର ଜିଲ୍ଲାର ସ୍ୱାର୍ଥ, ଜିଲ୍ଲାର ସ୍ୱାର୍ଥ ପାଇଁ ମା ଧନୀ ସେବା ସଂଘ ଅଣ୍ଟା ଭିଡ଼ିଛି। ଆମ ପାଖରେ ଆଉ ଜଣେ ସ୍ୱେଚ୍ଛାସେବୀ ମା ତାରିଣୀ ସେବା ସଂସ୍ଥାର କର୍ମଚାରୀ ଅଛନ୍ତି। କ'ଣ କହିବେ ଯେଉଁ ପଦଯାତ୍ରାରେ ସାମିଲ ହୋଇଛନ୍ତି, ଜିଲ୍ଲାର ସ୍ୱାର୍ଥ ପାଇଁ କ'ଣ କହିବେ? ଜୟ ମା ତାରିଣୀ, ଜୟ ମା ତାରିଣୀ ସେବା ସଂସ୍ଥା। ଆଜି ମା ତାରିଣୀ ସେବା ସଂସ୍ଥା ତରଫରୁ ଆମ ସଭ୍ୟ ସଭ୍ୟମାନେ ଆସି ପହଞ୍ଚନ୍ତି। ଆମର ଯେଉଁ ଇଏ ମିଶନ ଅଛି କେନ୍ଦୁଝର ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ରେଳ ଲାଇନ୍ ସଂଯୋଗ କରିବା, ଏଇଟା ନିହାତି ନ୍ୟାର୍ଯ୍ୟ ଅଧିକାର। କାରଣ ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲା, ଯେଉଁଠିକି ଓଡ଼ିଶାର ଲାଇଫ୍ ଲାଇନ୍ ବୋଲି ମାନେ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁ ଜିଲ୍ଲାରେ ସମଗ୍ର ଓଡ଼ିଶାକୁ ଏଇଠୁ ପଇସା ଇନକମ୍ ହୋଇ କେନ୍ଦୁଝର ଜିଲ୍ଲା ନେଇ ଓଡ଼ିଶା ସାରା ଲୋକଙ୍କୁ ସେବା ଯୋଗାଇ ଦିଆହେଉଛି, ସେଇ ସ୍ଥାନରେ କେନ୍ଦୁଝର ଜିଲ୍ଲା ଆଜି ଅବହେଳିତ। କେନ୍ଦୁଝର ଜିଲ୍ଲାକୁ ନ୍ୟାର୍ଯ୍ୟ ଅଧିକାର ଇଏ ରେଲୱେ ସଂଯୋଗ ନିହାତି ଦରକାର। ଏ ନକଲେ ଆମ ସଂଗଠନ ତଥା କେନ୍ଦୁଝର ଜିଲ୍ଲାର ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯିଏ ଜୀବନ ଦେଇଦେବେ ପଛେ, ଶେଷ ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ, ରେଲୱେ ଲାଇନ୍ ଯେପର୍ଯ୍ୟନ୍ତ ନ ହୋଇଛି ସେପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ। ଏହି ସଂଗ୍ରାମ ଆମର ନିହାତି ଦରକାର ଏବଂ କେନ୍ଦୁଝର ଜିଲ୍ଲାକୁ ସମ୍ପୂର୍ଣ୍ଣ ରେଲୱେ ସଂଯୋଗ କରିବା ନିହାତି ଆବଶ୍ୟକ। କ'ଣ କହିବେ ଏଇ ଯେଉଁ ପଦଯାତ୍ରାରେ ସାମିଲ ହୋଇଛନ୍ତି, କ'ଣ ରହିଛି ଲକ୍ଷ୍ୟ? ମୁଁ ଆସିଛି ମା ତାରିଣୀ ସେବା ସଂସ୍ଥା ତରଫରୁ, ଯେ ଆମର ପ୍ରଥମ ଉଦ୍ଦେଶ୍ୟ କେନ୍ଦୁଝର ଜିଲ୍ଲାକୁ ରେଳପଥ କେମିତି ସଂଯୋଗ କରାଯିବ ଏପଟେ, ସେଇଥିପାଇଁ ଆମେ ପଦଯାତ୍ରା ଆରମ୍ଭ କରୁଛୁ। ମା ଧନୀ ପୀଠରୁ ଆରମ୍ଭ କରି ନବୀନ ନିବାସ ପର୍ଯ୍ୟନ୍ତ ଆମକୁ ଯିବାକୁ ପଡ଼ିବ। ନବୀନ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ତାଙ୍କର ସ୍ମାରକପତ୍ର ପ୍ରଦାନ କରିବୁ। ନିହାତି ଭାବରେ ଯାହା ଆମେ ଶୁଣୁଥିଲେ, ଯେଉଁ ଜିଲ୍ଲା ସାରା ରାଜ୍ୟକୁ ରାଜସ୍ୱ ଯୋଗାଉଛି ସେହି ଜିଲ୍ଲା ଆଜି ଅବହେଳିତ ହୋଇ ପଡ଼ିଛି। ରାଜ୍ୟ ସରକାର ନିଦାବୃଷ୍ଟି ସାଜିଛନ୍ତି, ତେବେ ଦେଖିବାର ବିଷୟ କେବେ ରାଜ୍ୟ ସରକାରଙ୍କର ନିଦ ଭାଙ୍ଗୁଛି ଏବଂ ଏ କେନ୍ଦୁଝର ଜିଲ୍ଲାର ଉନ୍ନତି ପାଇଁ ଲକ୍ଷ୍ୟ ଦେଉଛି ଏହି ସରକାର। ଆନନ୍ଦପୁର, ସତୀଶ ସାହୁ, ଅର୍ଗସ୍ ନ୍ୟୁଜ୍।